ମାଟିର ପୁଅ ସିନା ହଁ ଏଇ ମାଟିର ପୁଅ ହଁ ତାର ଦୀପଦ ଲଗାଇଲେ ପାଲାବାଲାଙ୍କୁ ଶାନ୍ତି ନାହିଁ ନା କି ଶ୍ରୋତାଙ୍କୁ ଶାନ୍ତି ମିଳିବନି ନାଇଁ ନାଇଁ କହିଲା କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ମାନେ କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ ଗାଡ଼ି ରଖିଲେଣି ଖଣ୍ଡ କାଟି ରଖିଲେଣି ଲକ୍ଷ୍ୟ ଜାନୁ ମାନସ ପକ୍ଷ ଜାନୁ ମାଂସ ପକ୍ଷ ଜାନୁ ମାଂସଲୁ ପକ୍ଷ ଜାନୁ ମାଂସ ହେଲା ଆଉ ବଞ୍ଚିବିନି ନା ଡାକ୍ତର ଗୁଡାକ ସବୁ ଦେହ ଯାକ ଜଙ୍ଘ ହଁ ହାତ ସବୁ ମାଂସ ଗୁଡାକ କାଟିକି ଗାଲେରେ ପକଉଛନ୍ତି ଗାଲଟା ପୁଚୁରି ଯାଉଛି କଲା କୋଇଲି ଲୋ ଗଲାଣି ତ ପ୍ରୀତି ମାଛ କୋଇଲି ଲୋ ଗଲାଣି ତ ପ୍ରୀତି ମାଛ ଗାଡ଼ି ରଖିଲେଣି ଖଣ୍ଡ କାଟି ରଖିଲେଣି ଲକ୍ଷ୍ୟ ଜାନୁ ମାଂସଲୁ ପକ୍ଷ ଜାନୁ ମାଂସ ପକ୍ଷ ଜାନୁ ମାଂସଲୁ ପକ୍ଷ ଜାନୁ ମାଂସ କଲା କୋଇଲି ଲୋ ଘନ ଶ୍ୟାମ ପାଦେ ଆଶ୍ରା କରେ କୋଇଲି ଲୋ ଖଣ୍ଡ ଶ୍ୟାମ ପାଦେ ଆଶ୍ରା କଲି ଲୋ ଖଣ୍ଡ ଶ୍ୟାମ ପାଦେ ଆଶ୍ରା କଲି କଳାକାର ଜୀବନ କେଡ଼େ ଦୁଃଖମୟ ଅନୁଷ୍ଠାନ ଲୋକମାନେ ବସିଥାନ୍ତି ଆଜ୍ଞା ମୋ ଶରୀର ଅସୁସ୍ଥ ହଁ ମୋ ସ୍ତ୍ରୀ ଫୋନ କରୁଛି 40 ଦିନ ହେଲା ଗଲଣି ହଁ କେବେ ଆସିବ ଆଜିକାଲି ଗାଡ଼ିରେ ଲେଖା ହଉନି ମୁଁ ଫେରିଲେ ତୁମର ତୁମର ଠିକ ଗାଡ଼ିରେ ଲେଖା ହଉନି ଆଜ୍ଞା ମୁଁ ଫେରିଲେ ତୁମର ତୁମର ମୁଁ କହିଲି ଏଇ ହଁ ମୁଁ ଫେରିଲେ ତୁମର ଠିକ ଯେ ପର୍ଯ୍ୟନ୍ତ ଫେରିନି ହଁ ଆଶା କରନା ନା ଗାୟକ ମାନେ ସବୁ ଘରେ ବସିଲେଣି ବର୍ତ୍ତମାନ ହଁ ଆଜ୍ଞା ପାଲା ସିଜିନ ସରିଗଲା ହଁ ଏଠୁ ଯିବି ବିଲେଇ ପଦା ହଁ ବିଲେଇ ପଦାରୁ ଯିବି ଛତିଶଗଡ଼ ହଁ ଛତିଶଗଡ଼ରୁ ଫେରିବି ଯାଇକି ଘରକୁ ଆଜ୍ଞା ମତେ ମହାନନ୍ଦ ଲାଗୁଛି କାହିଁକି ନା ମୁଁ ପ୍ରଭୁର ସେବା କରିପାରୁଛି କଲା କୋଇଲି ଲୋ ଘନ ଶ୍ୟାମ ପାଦେ ଆଶ୍ରା କରେ କୋଇଲି ଲୋ ଘନ ଶ୍ୟାମ ପାଦେ ଆଶ୍ରା କରେ ବଦଲ ଗାଇଲା ବିଭୁ ଖଣ୍ଡ ଗାଇଲା ବିଭୁ ଦୁଃଖ ପାଇଲି ଲୋ କି ଦୁଃଖ ପାଇଲି କି ଦୁଃଖ ପାଇଲି ଲୋ କି ଦୁଃଖ ପାଇଲି କହିଲା କୋଇଲି ଲୋ ଉଠିବାକୁ ମଙ୍ଗେ ବଡ଼ ନାହି କୋଇଲି ଲୋ ଉଠିବାକୁ ଅଙ୍ଗେ ବଡ଼ ନାହିଁ ଉଠିବାକୁ ଅଙ୍ଗେ ବଳ ନାହିଁ
लो चिलिका आ कूलरे हरिपुरा कोइली लो चिलिका कूलरे हरिपुरा लो चिलिका कूलरे हरिपुरा শিখিলি পালা হইল না গর সবু হইল ছড়াইল নেলালো তেণু ইন্দ্রিয়କୁ ଯିଏ ସଂଯମ କରିଛି ସେଇ ହଉଛି ଗୋବିନ୍ଦ গোবিন্দ ଗୋବିନ୍ଦ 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 বস ଗୋ ଅର୍ଥ ହେଲା ଗାଈ গাই ଯିଏ ଗାଈ ଚରାଏ হ্যাঁ ଗୌଡ଼ ঠিক ঠিক গৌড় ଆଜ୍ଞା ସେ ଗୋଟିଏ ଗୋବିନ୍ଦ যে গাই চরে আজ্ঞা ଗୋ ଯିଏ ପାଳନ କରେ ଗାଈ ଯିଏ ପାଳନ କରେ ସେ ଗୋବିନ୍ଦ গোবিন্দ ଗୋବିନ୍ଦୟତୀତି ଗୋବିନ୍ଦ ଯେ ଇନ୍ଦ୍ରିୟକୁ ସଂଯମ କରେ হ্যাঁ ସିଏ ଗୋଟିଏ ଗୋବିନ୍ଦ গোবিন্দ ଆଉ ଗୋଟିଏ ଗୋବିନ୍ଦ ରହିଲା ଆଉ ଗୋଟେ ଗୋବିନ୍ଦ ଆଜ୍ଞା ଗୋ ବୋଲନ୍ତେ ସଂସାର ସଂସାର ଆଜ୍ଞା ସଂସାର ସଂସାରକୁ ଯେ ଭେଦ କରେ ଆଜ୍ଞା ସେ ଗୋବିନ୍ଦ ସିଏ ଗୋବିନ୍ଦ ତୁ ସଂସାରକୁ ଭେଦ କରିପାରୁଛୁ ମୁଁ କିଛି ଜାଣିନି କି ଭାବୁନି ଆଜ୍ଞା ମୁଁ ଖାଲି ଆପଣଙ୍କ ସାଙ୍ଗରେ ଅଛି ନା ଆଜ୍ଞା ପାଲାକୁ ଗଲା ପରେ ଘରେ ଆଗ ଭାରିଜା ପଚାରୁଛି କେତେ ପଇସା ଆଣିଛ ଆଜ୍ଞା ଆଜ୍ଞା ସେଇଟା ପଚାରୁଛି ଆଜ୍ଞା ଆଜ୍ଞା ହଁ ବା ହଁ ପାଳିଆ ସ୍ତ୍ରୀ ସେ ମହତ୍ଵ ତ୍ରିପୁରା ଆଜ୍ଞା ହଁ ପାଳିଆ ସ୍ତ୍ରୀ ଭାରି ଚତୁର ଆଉ ସେ ଦୁଲଦୁଲ କରିବେ ଘର ଆମେ ଆସିଲୁ ମାନେ ଗାର ଟଣା ହଉଥିବ ଆଉ ଗାର ଟଣା ହଉଥିବ ହଁ କେତେ ରାତି ପାଇଁ 407 ଗଲା ଆମେ ହେଲୁ ଗାଡି ସିଏ ମାଲିକ ଏ କେତେ ଟ୍ରିପ ପାଇଲା 15 ଟ୍ରିପ ନହେଲେ 15 ଗାର ପଡିଥିବ 15 ଟଙ୍କା ଭେଜିଲେ କେତେ ବାପା ଦେଖୁଛ ବାପା କଣ କହିବେ ଇଏ ତ ଆମ ନିୟମ ତାମାନେ ତୁ ପାଲାକୁ ଆଇଲା ବେଳେ ତୋ ସ୍ତ୍ରୀ ଘରେ ଗାର ଟାଣୁଛୁ କେତେ ଦିନ ହେଲା ଯାଇଛୁ ବୋଲି ଆଜ୍ଞା ଆଜ୍ଞା ସେ ମେଘ ହଉ କି ବନ୍ୟା ହଉ କି ବାତ୍ୟା ହଉ ଗାର ପଡୁଥିବାଟା ଥୟ ତାହେଲେ ତାହେଲେ ଆମେ ତିନି ଗୋବିନ୍ଦକୁ ପାଇଲେ ଆଜ୍ଞା ଏ ତିନି ଗୋବିନ୍ଦ ହେଲେ ସଂସାର ରକ୍ଷାକର୍ତ୍ତା ଆଜ୍ଞା ଠିକ ରକ୍ଷାକର୍ତ୍ତା ଗୋଟେ ଗୋବିନ୍ଦ ଆଜ୍ଞା ଲୋ କୋଇଲି ଲୋ କୋଇଲି ଗୋବିନ୍ଦଟି ବାପାଟି ମୋହର ଗୋବିନ୍ଦଟି ବାପାଟି ମୋହର ଆଉ ଗୋବିନ୍ଦଟି ଅଟେ ଆଉ ଗୋବିନ୍ଦଟି ଅଟେ ଆଉ ଗୋବିନ୍ଦଟି ଅଟେ ଆଉ ଗୋବିନ୍ଦଟି ଅଟେ ମାଟି ମୋହର ଲୋ ମୋହର ଲୋ କୋଇଲି
গোবিন্দ টই মোর ভাই কোইলি কোইলি গোবিন্দটি আমই মোরা ভাই ভাই বিনা নিজর কে ভাই বিনা যে যারকে দুনিয়ারে নাহিল কোইলি কোইলি গোবিন্দটি হটায় মো ভাই ରାବଣ ବସିକି କାନ୍ଦୁଛି। କାନ୍ଦୁଛି। ମନ୍ଦୋଦରୀ ସେପଟେ ଯାଉଛି। ବାସ୍ ହଁ କହିଲା ସ୍ୱାମୀ ହଁ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ? ନା କାଲି ଦିଟା ଅଘଟଣ ଘଟିବ। ଦୁଇ ଅଘଟଣ ଘଟିବ? କଣ ସେ? କାଲି ମୋ ଭାଇ କୁମ୍ଭକର୍ଣ୍ଣଟା ମରିବ, ମରିବ। ମୋ ଭାଇ ବିଭୀଷଣଟା ମତେ ହାତ ଛାଡିକି ଚାଲିଯିବ। ହଁ ମୁଁ ଏକା ହେଇଯିବି ରେ ମନ୍ଦୋଦରୀ। ନା ସ୍ୱାମୀ ତମେ ପରା ବିଶ୍ୱ ସମ୍ରାଟ, ତମର ଭୟ କଣ ପାଇଁ? ନା ଭୟ କିଛି ନାହିଁ। ନା ମୁଁ କାଲି ମରିବାକୁ ଚାହେଁ। କାଲିର ସନ୍ଧ୍ୟା ବେଳ ହବ ମୋ ଜୀବନର ଶେଷ ସନ୍ଧ୍ୟା। ସନ୍ଧ୍ୟା ହଉ କାଲି ବିଭୀଷଣ ମତେ ଛାଡିକି ଯିବ। ଯିବ ଯିବ ବାପା ଲୋ, ହଁ ସତକୁ ସତ ବିଭୀଷଣ ଛାଡିକି ପଳେଇଲା। ଗଲା ହଁ ରାମ ପାଦ ତଳେ ଶରଣ ପଶିଲା। ହଁ ହଁ ଭଗବାନ ରାମ କହିଲେ କଣ? ବ୍ୟସ୍ତ ହନା, ହଁ ରାବଣ ମରିବ, ମରିବ। ନିଶ୍ଚିତ ମରିବ। ନା ବୋଲେ ରଘୁମଣି କେତେ ପଦ ଛାନ୍ଦ ଗାଇଲିଣି। ଦ୍ୱିତୀୟ ଥାକରେ କେତେ ପଦ ଛାନ୍ଦ ଗାଇଲିଣି। ହଁ ବା ଆଜ୍ଞା ପ୍ରଥମ ଥାକରେ ଆଉଛ 14 ଅକ୍ଷରରେ କାଦମ୍ବିନୀ। କାଦମ୍ବିନୀ ହଉ ତମ ବିଷଟା ପୂରଣ କରିଦଉଛି। ହେଲେ ମୋ ବିଷ ତ କାହିଁ ତମେ କାଲି ପୂରଣ କଲନି? ହେଇଛି ନା ଆଉ ତମେ ଯାହା ଗାଇବ ହଁ ମୁଁ ତମର ଖାଲି ପୂରଣ କରୁଥିବି। ବାସ୍ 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 ଠିକ। ମୁଁ ଯାହା ଗାଉଛି ହଁ ତାହା କିଏ ପୂରଣ କରିବ? କିଏ ପୂରଣ କରିବ କୁହ? ଏ ସମ୍ରାଟ କହନା ମତେ, ମତେ ସମ୍ରାଟ ଉପାଧି ଦିଆଯାଇଛି। ହଁ ଉପାଧି ବ୍ୟାଧି ମେ ବଚ। ଆଜ୍ଞା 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 ଠିକ ଠିକ। ସେ ସମ୍ରାଟ ଉପାଧି ମୋର କଣ ହବ? କଣ ହବ? ଠିକ। ଆରେ ଓଡ଼ିଶାରେ ଗୋଟେ ସମ୍ରାଟ ଅଛି, ଆଜ୍ଞା ସେ ହେଉଛନ୍ତି ଲକ୍ଷ୍ମୀଧର ରାଉତ। ଆଜ୍ଞା ଠିକ। ସିଏ ଥିବା ଭିତରେ ଯଦି ମୁଁ ସମ୍ରାଟ କହିବି, ସେ ସମ୍ରାଟ ପଦକୁ ବାସ୍ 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 ଅବମାନନା ହବନି? ହବ ହବ। ସିଏ ଯୋଉଦିନ ଚାମର ଛାଡ଼ିବେ ସେଇଦିନଠୁ ନୃସିଂହ ତାକୁ ସମ୍ରାଟ କହିଲେ ଚଳିବ। ଠିକ ସେଇଦିନ ମୁକୁଟ ଅଛି ଖାଲି ପିନ୍ଧା ହବ। ତେଣୁ କେତେ ଗାୟକ ଓଡ଼ିଶାରେ କହୁଛନ୍ତି ଆମେ ସମ୍ରାଟ, ଆମେ ଯୁବ ଜ୍ୟୋତି ହଁ ହଁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଅଛନ୍ତି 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 ଠିକ। ତମେ ଉପାଧିଟାକୁ ଯୋଉ ପାଇଲ, ତମକୁ ଠିକ କଥା। ଦେଇଛି କିଏ? ହଁ ଆମେ ତ ଏତେ ଦିନ ବୁଲିକିରି ପାଉନୁ ମନ ଇଚ୍ଛାରେ ଗୁଡାଏ ହଁ ଉପାଧି। ଉପାଧି ଲେଖିକି ଛାଡୁଛ। ହଁ ହଁ ତେଣୁ ମୁଁ କାହାକୁ କହିବାକୁ ଚାହେଁ ନା। ନା କଲା ବୋଲେ ରଘୁମଣି ନିଶ୍ଚୟ ଜାଣିବା ଆରେ
ଆପଣ ମାନେ ମୋ ବାପା। ଯାଉ କାଲି ଏତେ ବେଳକୁ 10ଟା ଲୋକ ନଥିଲେ। ମୁଁ ମୋର 2 ଘଣ୍ଟା ପାଲା ପାଖାପାଖି ଅତିକ୍ରମ କଲିଣି। ଆଜ୍ଞା ଟିକେ ସାରିଦିଏ, ଆଉ 15-20 ମିନିଟ୍ ବସ। ବାଃ ବାଃ ଠିକ ବସ। ଆଉ 15-20 ମିନିଟ୍ ଭିତରେ ପାଲା ସାରିଦେବି। ଆଉ ବସନ୍ତୁ, ଆଉ 15 ମିନିଟ୍ ପରେ ଆମକୁ ବି ଭୋକ ହେଲାଣି ଆଜ୍ଞା। ହଁ କଣ କରିବା? ହଁ ବା ସାର୍ 15 ଆରେ ବସ ତମେ। ସାର୍ କହୁଛନ୍ତି, ମୁଁ କହୁଛନ୍ତି, ତମେ କାହିଁ ଗହଳି କରୁଛ? ହଁ ବା ରହ କାହିଁ ବାଟି କରୁ। ସାର୍ କଣ କହ? ଓହୋ, 5 ଦିନର କଥା। ସାଧୁ କାହାକୁ କହିବା, ସନ୍ଥ କାହାକୁ କହିବା? ବିଷୟ ଆମର ଯୋଉ ଛାଡ଼ିଛନ୍ତି ସାଧୁ କିଏ, ସନ୍ଥ କିଏ? ଆଜ୍ଞା କହିଲା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। রে তুটি যায় বাসনা রে তুটি যায় বাসনা ଆପେ ଆପଣାକୁ ଚିହ୍ନିଲେ ଭାଇ ଆସିନା। ভাইয়া চিনা রে ভাইয়া চিনা ভাইয়া চিনা চিনা ভাইয়া চিনা আপে আপনাকু চিনিলে চিনা ভাইয়া চিনা কলা পুরাণরে লেখা হয়েছে ଥିଲେ শিবিরাজন। হরে দিলে যিনি গাজর হরে দিলে দেবী গাজর মাংস গবদ পাইকি কাটি কলে প্রদান। আরে গলে প্রবার রে গলে প্রবার গলে প্রবার রে গলে প্রবার গলে প্রবার রে গলে প্রদার গলে প্রদার ଗୋଟିଏ ହେଲା ସାଧୁ, ଗୋଟିଏ ହେଲା ସନ୍ଥ। ସାଧୁ ସଯୁକ୍ତ ଅଧୁ, ହଁ ଅରେ ଅ ମିଶିଲେ ଆ ହବ, ହଁ ସ ବୋଲେ ସେହି। ଏ ଜୀବନକୁ ଯେ ଅଧୁ ବାଟକୁ ନେଇଯାଏ ଆଜ୍ଞା ସିଏ ହଉଛି ସାଧୁ। ସାଧୁ ଜୀବନରେ ବିତୃଷ୍ଣା ଯାର ନାହିଁ, ନାହିଁ ଲାଭ କେତେ କ୍ଷତି କେତେ ହଁ ଯିଏ ଜାଣିନି ଆଜ୍ଞା ସିଏ ସାଧୁ। ସାଧୁ ମୁଁ ପାଲାକୁ ଆଇଛି, ଆଜ୍ଞା ମତେ ସାରେ କେତେ ପଇସା ଦେବେ, ହଁ ଯଦି ମୋ ମନରେ ଭାବନା ନାହିଁ ଏ ତାହେଲେ ମୁଁ ସାଧୁ। ଆଜ୍ଞା ମୁଁ କଣ ଟଙ୍କାଟେ ଛାଡ଼ିବି? ନା ମୁଁ ତ ଟଙ୍କାଟେ ଛାଡ଼ିବିନି। ନୁହେଁ ତ ଛାଡ଼ି ହବନି ଆଉ ଟଙ୍କେ। ବରଂ ଆଉ 500 ମାଗିକି ଅଧିକ ନେବି। ହଁ ଯେହେତୁ ଆମର ସାର୍ ବ୍ରାହ୍ମଣ ଆଉ ମୁଁ ସାଧୁ ହେଇପାରିବିନି। ନା ବୈରାଗ୍ୟ ଭାବ ସଂସାର କର, ଆଜ୍ଞା ଯଦି ବୈରାଗ୍ୟ ଭାବ ରହିଲା ତାହେଲେ ତମେ ସାଧୁ ହବ। ଠିକ ଠିକ ଋଷିରାଜ ଜନକ ହଁ ବିସର୍ବା ବାବାଜୀ ଯାଇଛନ୍ତି ଗେଷ୍ଟ ହେଇକି। ଯାହା କହନ୍ତି ଭଦ୍ରଲୋକ। ଜନକ ବାବାଜୀ ଖାଇବା ତିଆରି କଲେ ବିସର୍ବାଙ୍କ ପାଇଁ। ଆଜ୍ଞା ଖାଇବା କଣ ଚିକେନ ମଟନ? ଭଦ୍ରଲୋକ ଯାଇଥିଲେ କଣ ଖାଇବା? ସବୁବେଳେ ତୋର ଗୋଟେ ଏଇଭଳିଆ କଥା ମତେ ବିରକ୍ତ ଲାଗେ। କଣ୍ଟିନ୍ୟୁ କରାଯାଉ ପାଲା ଆଜ୍ଞା। ବିଶ୍ରାମ ପହଞ୍ଚିଗଲେ ଜନକ ରାଜ୍ୟରେ ଚିକେନ ମଟନ ହେଇଥିଲା। ଆଉ କଣ ହୁଏ? କଣ ହୁଏ କହୁନାହାନ୍ତି? ଆମେ ତ 2-3 ପାଲା ହେଲେ କଣ ହଉଛି? ଖାଲି ମାଛ ଉପରେ ତୟାର ଚାଲିଛି ନା। ହଁ ତମେ ଖାଉଛ ନା ମୁଁ ହଁ। ଖାଉଛି। ମତେ ଏଇ ସାଧା ଟିକେ ଟିକେ ଦବ। ସାଧା ପାଣି ଆଉ କାଲି କଙ୍କଡା ଟିକେ ହବ ଆଉ କଣ। ବାସ୍ ଯଦି ହବ ଟାଣ ବଡି 2 ଖଣ୍ଡ ଦବ ଆଉ। ମୋର ସାଧା ଟିକେ ହେଲେ ଢେର। ଆଜ୍ଞା
ତମେ ମାଛ ଖାଇଲ ମୁଁ ଖାଇଲି, ଖାଇଲି ନାଇଁ ତମେ ମଟନ ଖାଇଲ ମୁଁ ଖାଇଲି, ନା ମତେ ସାଧା ଟିକେ ଟିକେ ଅନୁଷ୍ଠାନ ଦବ, ମୁଁ ସେତିକି ମୁଠେ ମୁଠେ ଖାଇବି। ଠିକ ଗଲା ବିଶ୍ରବା ଗଲେ ଆଜ୍ଞା। ବିଶ୍ରବା ବାବାଜୀ ପହଞ୍ଚିଛନ୍ତି, ଜନକ ଋଷି ଖାଦ୍ୟ ତିଆରି କରିଛନ୍ତି। ଆଜ୍ଞା ଯେମିତି ଯାଇଛନ୍ତି ହେଲା କଣ ଦିଟା ସ୍ତ୍ରୀ ଲୋକ ବାପା ଲୋ ଜନକଙ୍କ ଏ ଦୁର୍ବାସା ଗୋଡକୁ ଧୋଇଲେ। ବିଶ୍ରବା ନୁହଁ ଦୁର୍ବାସା। ଦୁର୍ବାସା ଠିକ ଅଛି। ଦିଟା ବାବାଜୀ ଗୋଡ ଧୋଇଲେ। ଆଚ୍ଛା ସ୍ତ୍ରୀ ଲୋକ ଦିଟା। ହଉ ରାଜାଟାର କାଣ୍ଡ ଜ୍ଞାନ ନାହିଁ। ଆରେ କାଣ୍ଡ ଜ୍ଞାନ ଯୋଉଟା କହେ ବଙ୍କା ବଙ୍କା ଜ୍ଞାନ। ମୁଁ ଗୋଟେ ବାବାଜୀ, ହଁ ଦିଟା ଝିଅ ପିଲା ଆସିକି ମୋ ଗୋଡ ଧୋଉଛନ୍ତି। ଧଉଛନ୍ତି କଣ ଅଣ୍ଡ୍ରି ପୁଅ ନାହାନ୍ତି? ଏ କଣ ମରିଗଲଣି ପରାଜୟରୁ? ବାବାଜୀ ନୀରବ ରହିଲା। ଆଜ୍ଞା କହିଲା ହଉ ଧୋଇଦେଲେଣି ତ ଧୋଇଦେଲେଣି। ହଉ ଠିକ ଠିକ। ଭିତରକୁ ଯେତେବେଳେ ପ୍ରବେଶ କଲା ବାବାଜୀ, ହଁ ଦୁର୍ବାସାର ପାଦକୁ ଆଉ ଦିଟା ଝିଅ ଆସିକି ପୋଛିଲେ। ଆରେ ବା ସବୁ ଦୁଇ ଦୁଇ ଝିଅ ଆଉ। କହିଲା ଏଟା ଏଡେ ମୂର୍ଖଟା। ବାବାଜୀ ବସିଛି, ଖାଇବାକୁ ବାଢିକି ଆଣିଲେ ଦିଟା ଝିଅ। ଆଚ୍ଛା କହିଲେ କଣ ଏ ରାଜ୍ୟରେ ଅଣ୍ଡ୍ରି ପୁଅ ନାହାନ୍ତି? ନାହାନ୍ତି। ଆରେ ଜନକ ତୁ କଣ କରୁଛୁ? ଜନକ ବାବାଜୀ କହିଲେ ବାବା ହଁ ମୋ ଜୀବନରେ ସେ ଭାବନା ନାହିଁ, ଆଉ ମୁଁ ଏତିକି ଜାଣିଛି। କଣ? କହିଲା ଜୀବନରେ ଯେବେ ହୋଇବୁ ସତ୍ୟ ହେବୁ ତୁ ନାରୀ, ରେ ସତେ ହେବୁ ତୁ ନାରୀ, ରେ ସତେ ହେବୁ ତୁ ନାରୀ। ମଙ୍ଗଳ କରିବେ ଈଶ୍ୱର ତୋତେ କରୁଣା କରି। ଆରେ ମଙ୍ଗଳ କରିବେ ଈଶ୍ୱର ତୋତେ କରୁଣା କରି, ରେ ତୋତେ କରୁଣା କରି। ମଙ୍ଗଳ କରିବେ ଈଶ୍ୱର ତୋତେ କରୁଣା କରି। କହିଲେ ଜୀବନରେ ଯଦି ନାରୀ ଭାବକୁ ଗ୍ରହଣ କରିବୁ